वर्षा आरंभ हेउ न हेउणु घारिला चिंता डेंगू आशंकर चिंतित कटक जगतपुर शिल्पांचल बासिंदा विपर्यस्त परिमल अवस्था पुति गंधमय परिवेश प्रशासन कहिला सफे पई सुरक्षा सर्वेक्षण पूरण होबाकु जाउछि ब्रह्मपुर वासिंक दीर्घ दिनर दाबी जुलाई पहिलारे कार्यक्षम हेबो हळदिया पदरे निर्मित नुआ बस स्टैंड उद्घाटनर दुई वर्ष परे हेबाकु जाउछि कार्यक्षम ओडिशा सिविल सेवा अधिकारी प्रशिक्षण कार्यक्रम आरंभ 145 जन अधिकारी नियुक्ति पत्र प्रदान कले मुख्यमंत्री सेवा मनोवृत्ति रखी काम करने को नुआ अधिकारी नवीन को टिप्स दुई दिन में सारा राज्य में मौसुमी वर्षा 24 घंटे उत्तर ओडिशा में प्रबल वर्षा संभावना जून 1 रु वर्तमान सुधा 35% कम वृष्टिपात नहीं पाणिपाग विभाग सूचना ना अच्छी लेट ना बाउंड्री दुई खंड बाउंसरे तैयारी गोल पोस्ट बाली बैग भर्ती पड़िया रे फुटबॉल खेली पारे व्यस्त बस्ती रो कुनी कुनी पिला कटक काठजोड़ी नदी पठारे विश्वकप फुटबॉल फीवर नमस्कार न्यूज 18 महानगर को स्वागत करुछि मु जोगमाया वर्षा आरंभ न हेणु कटक बासिंदा खारी डेंगू भय गत वर्ष डेंगू रे सर्वाधिक प्रभावित जगतपुर शिल्पांचल स्थिति को नहीं उभय प्रशासन और अंचल बासिंदा चिंतित अछन्ति राज्य रे विभिन्न स्थान रे आरंभ हुई मौसुमी वर्षा कटक रे भी गत किछि दिन मध्ये घूर्णी बलय एवं मौसुमी वर्षा होई असह्य तातिरु आश्वस्ति मिली सत हेले जगतपुर शिल्पांचल बासिंदा खारी डेंगू भय गत दुई वर्ष हला अंचल रे सर्वाधिक डेंगू रोगी चिन्हट होइथिले तेणु विपर्यस्त परिमल अवस्था पुति गंधमय परिवेश एवं वर्षा पानी को नहीं पुणी डेंगू प्रमाद गणुछन्ति जगतपुर बासिंदा आर वर्ष तो मास भलिया मेडिकल एडमिशन हो रही बहुत तकलीफ हेलु तापर मेडिसिन फेडिसिन दुनिया खाइलु है ए वर्ष भी कौन सुविधा मिलूनी गाँ सफे कि ड्रेन भलमंद कि ना ए वर्ष भी भय लगुच पुणी भी डेंगू हम बोल कि ए वर्ष तो बहुत भयभीत हो जाए आर वर्ष अनुभव कर देचु वर्ष बहुत भयभीत हो जाए एमती परिस्थिति भी एमती नाड़ी सफा किसी ना आउ भयभीत अच्छा कपर रु जन कि आसी करना सुविधा आम एपटे जगतपुर शिल्पांचल बर्ज्यवस्तु सफे संपर्क में सर्भे सरी सीडीएमओ खुब शीघ्र डेंगू निराकरण विभिन्न परिमल कार्य शेष हो सूचना से हिसाब से आम सर्भे आरंभ हो जाए आम इंडस्ट्रियल बेल्ट जो अच्छी जगतपुर सर्भे बर्तमान जगह सब चिन्हट हो गला गत वर्ष कटक जगतपुर राणीहाट चौद्वार एवं चाउड़ियागंज विभिन्न साहिरे डेंगू उत्कट रूप धारण करिथिला कटक रो कैमरामैन आशीष दास को सह नवेश महांती न्यूज 18 ओडिया ब्रह्मपुर वासिंग को बहु दिनर दाबी पूरण हेबा को जाउछि सहर उपकंठ हळदिया पदरे 13 कोटी रु अधिक व्ययरे निर्मित नूतन बस स्टैंड कार्यक्षम हेबा को जाउछि बस स्टैंड उद्घाटन को दुई वर्ष बीती जाइथिले मध्ये विभिन्न कारणरु एहा कार्यक्षम होई पारे नथिला तेबे आसंता जुलाई पहिला रे ब्रह्मपुर एही अत्याधुनिक बस स्टैंड कार्यक्षम हेबो आउ दीर्घ दिनर ट्राफिक समस्या समाधान होई पारिबो बोली सहरवासी आशा रखिछन्ति जुलाई पहिलारे कार्यक्षम हेबो ब्रह्मपुरर अत्याधुनिक बस स्टैंड कार्यक्षम नहीं जिला प्रशासन और बीडीए कर्तृपक्ष निष्पत्ति नहीं बेले निजे गंजाम जिलापाल तथा बीडीए उपाध्यक्ष एने सूचना देखते नुआ बस स्टैंड कार्यक्षम होता जमापड़ा पर स्थानीय अंचलवासी खुशी कहले न सर लोकों कहवा कथा नुआ बस स्टैंड कार्यकारी हेले रोजगार सह यही अंचल विकास रे सहायक हेबो सहरवासी टाउन बस व्यवस्था थिले मध्ये नुआ बस स्टैंड द्वारा कौन सी समस्या हेबो नाही निष्पत्ति है कि 1 जुलाई रे सेटा आरंभ हो अलमोस्ट तार पाई जो मॉडिफिकेशन सब दरकार थिला सब हो जाए गोटे दुटा स्मॉल इश्यूज थिला साइनेस बोर्ड और ये सब सेटा आरएनबी वाला हमको इंश्योरेंस दे 5-7 दिन भीतर कर देबे 1 जुलाई रे से बस स्टैंड हमें सेटी फंक्शन करबो खुशी जा लागु जी मते जुलाई गुटु बस स्टैंड ओपन होबार चाह सुनु जी मु लोक जा जो बेसी हैरान होतिले आ से हैरानला भोग करिवेनी किंतु टाउन बाहर जो एक्सीडेंट होतिला सब सेटा मध्ये बस स्टैंड जो दूर हो गला टाउन बाहर को
ସୁବିଧାରେ ଲୋକମାନେ ଯା ଆସ କରିବେ। ନୂଆ ବସ୍ଷ୍ଟାଣ୍ଡରେ ଗାଡ଼ି ଚଳାଚଳରେ ଯେଭଳି କୌଣସି ସମସ୍ୟା ସୃଷ୍ଟି ନ ହୁଏ ସେଥିପାଇଁ 1 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଜାତୀୟ ରାଜପଥ ସଂଲଗ୍ନ ରାସ୍ତାକୁ ପ୍ରଶସ୍ତ କରାଯାଇଛି। ସହରବାସୀଙ୍କ କହିବା କଥା, ଟ୍ରାଫିକ୍ ସମସ୍ୟା ସମାଧାନ ପାଇଁ ସହର ମଧ୍ୟଭାଗରେ ଥିବା ବସ୍ଷ୍ଟାଣ୍ଡକୁ ସ୍ଥାନାନ୍ତର କରାଯାଇଛି, ଫଳରେ ସହରରେ ଟ୍ରାଫିକ୍ ସମସ୍ୟା କିଛି ମାତ୍ରାରେ ସମାଧାନ ହେବ। ହେଲେ ସହର ବାହାରୁ ଆସିକା, ଦିଗପହଣ୍ଡି, ଭଞ୍ଜନଗର, ଫୁଲବାଣୀରୁ ଆସୁଥିବା ଗାଡ଼ିଗୁଡ଼ିକୁ ପୁଣି ସହର ଭିତର ଦେଇ ଯାଆସ କରିବାକୁ ପଡ଼ିବ, ଫଳରେ ସମସ୍ୟା ଅଧିକ ହେବ ଓ ଟ୍ରାଫିକ୍ ସମସ୍ୟା ପୁରୁଣା ବ୍ରହ୍ମପୁର ଅଞ୍ଚଳରେ ଜଟିଳ ହୋଇପଡ଼ିବ। ଅନ୍ୟପକ୍ଷରେ ଆନ୍ଧ୍ରପଟୁ ଆସୁଥିବା ବସ୍ଗୁଡ଼ିକ ସହର ଭିତରକୁ ନ ଯାଇ ସିଧାସଳଖ ବସ୍ଷ୍ଟାଣ୍ଡକୁ ଯିବ, ଫଳରେ ଅନ୍ତରାଜ୍ୟ ବସ୍ ମାଲିକମାନଙ୍କ ପାଇଁ ସୁବିଧା ହେବ। ଆବଶ୍ୟକ ଟାଉନ୍ ବସ୍ ସହ ଫ୍ଲାଏଓଭର, ବ୍ରିଜ୍ କିମ୍ବା ରିଙ୍ଗ ରୋଡ୍ର ବ୍ୟବସ୍ଥା ଜରୁରୀ ବୋଲି ସହରବାସୀ ଦାବି କରିଛନ୍ତି। ବ୍ରହ୍ମପୁରଠୁ ଯେଉଁ 4-5 କିଲୋମିଟର ଦୂରରେ ଅଛି, ଆସ୍କା ରୋଡ୍ଠୁ ଆରମ୍ଭ କରିକି ଗେଟ୍ ବଜାର ହୋଇକି ଗୋସାଣୁଆ ଲୋକମାନଙ୍କ ପାଇଁ ଟିକିଏ ଅସୁବିଧା ହେବ, ତା ପାଇଁ ସରକାର ଯୋଜନାବଦ୍ଧ ଭାବେ ଟ୍ରାନ୍ସପୋର୍ଟିଂ କରିବା ପାଇଁ ପାସେଞ୍ଜରର ସୁବିଧା ଅଧିକ ସିଟି ବସ୍ ରଖିବା ଆବଶ୍ୟକୀୟ। ଦ୍ୱିତୀୟରେ ଯେମିତି ଭୁବନେଶ୍ୱରରେ ଚାଲିଛି ବରମୁଣ୍ଡାରୁ ଅନ୍ୟ ବସ୍ଷ୍ଟାଣ୍ଡ କ୍ୟାଚ୍ କରିକି ଯାଉଛି, ସେମିତି ଯଦି ବସ୍ଷ୍ଟାଣ୍ଡ ଘୁଞ୍ଚିଯାଏ ପ୍ରାୟ ସବୁ ବସ୍ ଅନ୍ୟ 2 ବସ୍ଷ୍ଟାଣ୍ଡରୁ କ୍ୟାଚ୍ କରିଯିବା ହିଁ ଅଧିକ ଲୋକଙ୍କ ପାଇଁ ସୁବିଧା ହେବ। ବ୍ରହ୍ମପୁର ସହରରେ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ସହର ବାହାରେ 1 ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଚିନ୍ତା କରାଯାଇଥିଲା। 13 କୋଟିରୁ ଅଧିକ ଟଙ୍କା ବ୍ୟୟରେ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସହର ଉପକଣ୍ଠ ହଳଦିଆ ପଦର 16 ନମ୍ବର ଜାତୀୟ ରାଜପଥକୁ ଲାଗି ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଥିଲା। 2013 ମୁଖ୍ୟମନ୍ତ୍ରୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ 2016 ଯାନବାହନ ଚଳାଚଳରେ ବାଧା ଉପୁଜିବ ବୋଲି ଜାତୀୟ ରାଜପଥ କର୍ତ୍ତୃପକ୍ଷ ପ୍ରଶ୍ନ ଉଠାଇଥିଲେ, ଫଳରେ ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେବାରେ ବିଳମ୍ବ ହୋଇଥିଲା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, News18 ଓଡ଼ିଆ। ପରବର୍ତ୍ତୀ ଖବରକୁ ଆସିବା। ନବନିଯୁକ୍ତ ଓଡ଼ିଶା ସିଭିଲ୍ ସେବା ଅଧିକାରୀଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 145 ଜଣ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ପ୍ରଶାସନିକ କ୍ଷେତ୍ରରେ ନିଜର ପାରଦର୍ଶିତା ଓ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ସାଧାରଣ ଲୋକଙ୍କ ସମସ୍ୟାକୁ ପ୍ରାଥମିକତା ଦେବେ ବୋଲି କହିଛନ୍ତି ନୂଆ ସିଭିଲ୍ ଅଧିକାରୀ। ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ 145 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏନେଇ ଜୟଦେବ ଭବନରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 145 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି, ଯେଉଁଥିରେ 100 ଜଣ ହେଉଛନ୍ତି ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ, 31 ଜଣ ଅର୍ଥସେବା ଅଧିକାରୀ ଏବଂ 14 ଜଣ ଆରକ୍ଷୀ ସେବା ଅଧିକାରୀ। ଏମାନଙ୍କ ଭିତରୁ 47 ଜଣ ମହିଳା ଥିବାବେଳେ 3 ଜଣ ଦିବ୍ୟାଙ୍ଗ ଏବଂ ଜଣେ କ୍ରୀଡ଼ାବିତ ଅଛନ୍ତି। କର୍ମନିଷ୍ଠ, ସେବା ମନୋବୃତ୍ତି ରଖି କାମ କରିବାକୁ ମୁଖ୍ୟମନ୍ତ୍ରୀ ନୂଆ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ଶହେ 145 ଜଣ ପ୍ରଶାସନିକ ସେବାର ଅଧିକାରୀ ଆଜି ନୂତନ ଭାବରେ କାର୍ଯ୍ୟରେ ଯୋଗ ଦେଉଛନ୍ତି ଏବଂ ଆଜିଠାରୁ ସେମାନେ ରାଜ୍ୟ ପ୍ରଶାସନର ଏକ ଅଂଶବିଶେଷ ଭାବରେ କାର୍ଯ୍ୟ କରିବେ। ସରକାରଙ୍କର ସ୍ୱଚ୍ଛ, ଉତ୍ତରଦାୟୀ ଏବଂ ସୁପ୍ରଶାସନକୁ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚାଇବା ଦିଗରେ କାର୍ଯ୍ୟ କରିବେ ବୋଲି ଆଶା ଓ ବିଶ୍ୱାସ। ଲୋକଙ୍କ ସମସ୍ୟାକୁ ପ୍ରଶାସନିକ ସ୍ତରକୁ ଆଣିବା ସହ ଏହାର ସମାଧାନ କରିବା ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଟପର୍ ହୋଇଥିବା ଚିନ୍ମୟ ଚେତନା ଦାସ। ସୁଯୋଗ ମିଳିଲେ ମହିଳାଙ୍କ ବିକାଶ ପାଇଁ କାମ କରିବାକୁ ଇଚ୍ଛା ଥିବା ସେ କହିଛନ୍ତି। ଦିନ ପରେ ଆମକୁ ଆପଏଣ୍ଟମେଣ୍ଟ ଯେଉଁ ମିଳିଲା ମୋତେ ବହୁତ ଖୁସି ଲାଗୁଛି ଏହା ପାଇଁ ୱେଟ୍ କରିଥିଲି ମୁଁ ବହୁତ ଆଣ୍ଡ ଆଇ ହୋପ୍ ମୁଁ ଯାହା ବି ଭାବିଥିଲି ମାନେ ଆଚିଭ୍ କରିବି ବୋଲି ସେଇଟା ହେଇଯାଇଛି ତ ସେଥିପାଇଁ ବହୁତ ଖୁସି ଅଛି ଆଉ ଆଗକୁ ଯାହା କରିବାକୁ ବି ଚାହୁଁଛି ସେ ବିଷୟରେ ବି ତୁମକୁ ଆଗରୁ କହିବିଥିଲି ଆଉ ହୋପ୍ କି ସିଷ୍ଟମ୍ରେ ପଶିଲା ପରେ ଆଉ ଟିକେ ଭଲସେ ଶିଖିକି ସେଇଟା କରିପାରିବି ବୋଲି ଏ ପବ୍ଲିକମାନଙ୍କ ମଧ୍ୟରେ ଯାଏ ଯେଉଁମାନଙ୍କ ଆକ୍ଚୁଆଲି ଡିଜର୍ଭ କରନ୍ତି ସର୍ଭିସ୍ ସେମାନଙ୍କ ପାଖରେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ାକ ଅଛି ତାହା ପହଞ୍ଚାଇବା ପାଇଁ ମୋର ଇଚ୍ଛା ଅଛି। ତାପରେ ମୋର ରାୟଗଡ଼ା ଜିଲ୍ଲାରୁ ଆସିଛି, ବହୁତ ଗୁଡ଼ାଏ ସମସ୍ୟା ଅଛି, ରାସ୍ତାଘାଟ ଯାହା ବି ସ୍କୁଲ ରିଲେଟେଡ୍ ମ୍ୟାଟର୍ ସେସବୁ କିଛି ଡେଭଲପ୍ କରିବାକୁ ମୋର ଇଚ୍ଛା ଅଛି। ପ୍ରଶାସନିକ ଅଧିକାରୀମାନେ ଗୋପବନ୍ଧୁ ପ୍ରଶାସନିକ ଏକାଡେମୀ ବା ଅର୍ଥସେବା ଅଧିକାରୀମାନେ ମଧୁସୂଦନ ଦାସ ବିତ୍ତୀୟ ପରିଚାଳନା ଏକାଡେମୀରେ ପ୍ରଶିକ୍ଷଣ ନେବେ। ସେହିପରି ପୁଲିସ ସେବା ଅଧିକାରୀମାନେ ବିଜୁ ପଟ୍ଟନାୟକ ରାଜ୍ୟ ପୁଲିସ ଏକାଡେମୀରେ ପ୍ରଶିକ୍ଷଣ ନେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, News18 ଓଡ଼ିଆ। ଶ୍ରୀ
ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଦାନ ଅର୍ଥର ସୁପରିଚାଳନା ନେଇ କାର୍ଯ୍ୟକାରୀ ହେବ ସୁପ୍ରିମକୋର୍ଟଙ୍କ କଟକଣା। ଏଥିସହିତ ଭକ୍ତଙ୍କ ସୁରକ୍ଷା ପାଇଁ ଶ୍ରୀମନ୍ଦିରରେ ଲାଗିବ ଆଉ 23ଟି ସିସିଟିଭି। ସେହିପରି ବୈଠକରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଚଳିତ ବର୍ଷ ସ୍ନାନ ବେଦୀର ସିସିଟିଭି ଫୁଟେଜ୍ ଜିଲ୍ଲା ଜଜ୍ଙ୍କୁ ଦିଆଯିବ ବୋଲି ପରିଚାଳନା କମିଟି ବୈଠକରେ ହୋଇଛି ନିଷ୍ପତ୍ତି। ଶ୍ରୀମନ୍ଦିରରେ ଦାନ ଅର୍ଥର ସୁପରିଚାଳନା ନେଇ କାର୍ଯ୍ୟକାରୀ ହେବ ସୁପ୍ରିମକୋର୍ଟଙ୍କ କଟକଣା। ଏଥିପାଇଁ 4ଟି ପ୍ରସ୍ତାବ ଉପରେ ପରିଚାଳନା କମିଟି ମାରିଛି ମୋହର। ଗଜପତିଙ୍କ ଅଧ୍ୟକ୍ଷତାରେ ବସିଥିବା ପରିଚାଳନା କମିଟି ବୈଠକରେ କୁହାଯାଇଛି, ଭକ୍ତଙ୍କ ଦାନ ଅର୍ଥ ହୁଣ୍ଡିରେ ପଡ଼ିବ ଏବଂ ରସିଦ ଜରିଆରେ କାର୍ଯ୍ୟାଳୟରେ ପୈଠ ହେବ। ଏଥିପାଇଁ ସବୁ ନିଯୋଗକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି କରାଯିବା ସହିତ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁପାଳନ ଦିଗରେ ନିଯୋଗଗୁଡ଼ିକର ସହଯୋଗ ଲୋଡ଼ାଯାଇଛି। ଏଥିସହିତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜିଲ୍ଲା ଜଜ୍ଙ୍କୁ ଯୋଗାଇ ଦିଆଯାଇଛି ସମସ୍ତ ତଥ୍ୟ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁପ୍ରିମକୋର୍ଟରେ ଦାଖଲ ହେବାକୁ ଥିବା ସତ୍ୟପାଠକୁ ଅନୁମୋଦନ କରିଛି କମିଟି। ଆପଣମାନେ ଦେଖିଥିବେ ଆମେ ନିଯୋଗମାନଙ୍କୁ ମଧ୍ୟ ଚିଠି କରିଥିଲୁ ସବୁ ନିଯୋଗମାନଙ୍କୁ, ଯେ କୌଣସି ପ୍ରକାର ଯାତ୍ରୀମାନଙ୍କଠୁ କୌଣସି ପ୍ରକାର ଆଦାୟ କରିପାରିବେନି। ସର୍ବୋଚ୍ଚ ଅଦାଲତ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶକୁ କେମିତି ଭାବେ ପାଳନ କରିବୁ ସେଥିପ୍ରତି ପରିଚାଳନା କମିଟି ସମସ୍ତ ଦାୟିତ୍ୱ ଚିଫ୍ ଆଡମିନିଷ୍ଟ୍ରେଟର ଅଫିସରମାନଙ୍କୁ ଦେଲେ, ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶକୁ ଯେମିତି କୌଣସି ପ୍ରକାର ଅସୁବିଧା ନହୋଇ ତାକୁ ପାଳନ କରାଯାଉ, ଏଇଟା ଗୋଟେ ଥିଲା। ମନ୍ଦିର ଭିତରେ ଭକ୍ତଙ୍କ ସୁରକ୍ଷାକୁ ଦେଖି ଶ୍ରୀମନ୍ଦିରରେ ଲାଗିବ ଆଉ 23ଟି ସିସିଟିଭି। କମିଟିରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ତାହା ହେଲା ସ୍ନାନ ପୂର୍ଣ୍ଣିମାରେ ସ୍ନାନବେଦୀର ନୀତିକାନ୍ତି ସମ୍ପର୍କିତ ସିସିଟିଭି ଫୁଟେଜ୍ ଜିଲ୍ଲା ଜଜ୍ଙ୍କୁ ଦିଆଯିବ। ଏହାଛଡ଼ା ଗୋବର୍ଦ୍ଧନ ପୀଠ ଜମି ଫେରସ୍ତ ପାଇଁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଅନୁସାରେ ଏକ ରିପୋର୍ଟ ରାଜ୍ୟ ସରକାରଙ୍କୁ ପଠାଯିବ। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ମଧ୍ୟ ବୈଠକରେ ହୋଇଛି ଆଲୋଚନା। ତଦନ୍ତ କମିଶନଙ୍କ ରିପୋର୍ଟ ଆସିବା ପରେ କମିଟି ନିଷ୍ପତ୍ତି ନେବ, ତା ପୂର୍ବରୁ ସେ ଉପରେ କୌଣସି ତର୍ଜମା କରିବ ନାହିଁ। ମନ୍ଦିର ଭିତରେ ଆଉ 23ଟି ସିସିଟିଭି କ୍ୟାମେରା ଲଗାଇବା ପାଇଁ ସେଇଟା ମଧ୍ୟ ଆଜି ପରିଚାଳନା କମିଟି ଅନୁମୋଦନ କଲା। ଯେଉଁ ଯେଉଁ ଜାଗାଗୁଡ଼ିକ ଅନ୍କଭର୍ଡ ରହିଥିଲା, ଲାଇକ୍ ସବସିଡ଼ାରୀ ଶ୍ରାଇନ୍ ଗୁଡ଼ାକରେ ସବୁଯାକ ସିସିଟିଭି କ୍ୟାମେରାରେ କଭର କରାଯିବ। ମ୍ୟାନେଜିଂ କମିଟିର ବର୍ତ୍ତମାନ ଏହା ନିଷ୍ପତ୍ତି ନିଆହେଲା, ଜୁଡ଼ିସିଆଲ କମିଶନ ତଦନ୍ତ ଫାଇଣ୍ଡିଂ ପର୍ଯ୍ୟନ୍ତ ମ୍ୟାନେଜିଂ କମିଟି ବର୍ତ୍ତମାନ ଏ ବିଷୟରେ କୌଣସି ଆଉ ତର୍ଜମା କରିବ ନାହିଁ, ତା'ର ଫାଇଣ୍ଡିଂ ଆସିଲା ପରେ ଯାହା କିଛି ନିଷ୍ପତ୍ତି ନେବ। ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଓ ବ୍ୟବସ୍ଥାବଳୀକୁ ପରିଚାଳନା କମିଟିରେ ମିଳିଛି ଅନୁମୋଦନ। ସେବାୟତଙ୍କ ଜୀବନ ବୀମା ପ୍ରସଙ୍ଗରେ ମଧ୍ୟ ବୈଠକରେ ହୋଇଛି ଆଲୋଚନା। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, News18 ଓଡ଼ିଆ। ପୁରୀ ଗୋବର୍ଦ୍ଧନ ପୀଠରେ ଥିବା ମା' ବିମଳାଙ୍କ ମନ୍ଦିର ହୁଣ୍ଡିରୁ ଚୋରି। ଗତକାଲି ବିଳମ୍ବିତ ରାତ୍ରରେ କେହି ଦୁର୍ବୃତ୍ତ ମା' ବିମଳାଙ୍କ ମନ୍ଦିରରେ ଥିବା ଦାନ ବାକ୍ସର ତାଲା ଭାଙ୍ଗି ସମସ୍ତ ଟଙ୍କା ଚୋରି କରିନେଇଛି। ଏନେଇ ମଠ ପକ୍ଷରୁ ସମୁଦ୍ରକୂଳ ଥାନାରେ ଅଭିଯୋଗ କରିବା ପରେ ପୁଲିସ୍ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଗତକାଲି ରାତିରେ ସୁରକ୍ଷା ଦାୟିତ୍ୱରେ ଥିବା ମଠ ସିକ୍ୟୁରିଟି ଗାର୍ଡକୁ ଥାନାକୁ ନେଇ ପଚରା ଉଚରା କରାଯାଉଛି। ସେପଟେ ମଠର ସୁରକ୍ଷା ପାଇଁ ମଧ୍ୟ ପୁଲିସ୍ ସୁରକ୍ଷା ରହିଛି। ମଠ ପରିସରରୁ ଏଭଳି ହୁଣ୍ଡି ଭାଙ୍ଗି ଚୋରି ପ୍ରଥମ ଘଟଣା ହୋଇଥିବାବେଳେ ପୁଲିସ୍ର ସୁରକ୍ଷା ବ୍ୟବସ୍ଥା ପ୍ରତି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ମଠ ମୁଖପାତ୍ର। ଏବଂ ପରବର୍ତ୍ତୀ ସମୟରେ ଆମେ ପୁଲିସ ଅଧିକାରୀ ସମୁଦ୍ରକୂଳ ଥାନା ପୁଲିସ ଅଧିକାରୀଙ୍କୁ ସୂଚନା ଦେବା ପରେ ସେମାନେ ଆସି ଅନୁସନ୍ଧାନ କରିଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଚିନ୍ତାର ବିଷୟ, କାରଣ ଗୋବର୍ଦ୍ଧନ ମଠ ବିଶ୍ୱର ଅନ୍ୟତମ ଆସ୍ଥାର କେନ୍ଦ୍ରବିନ୍ଦୁ, ଏଠାରେ ସୁରକ୍ଷା ଏବଂ ଏ ପ୍ରକାରର ଯେଉଁ ଦୁର୍ଘଟଣା ଯଦି ଘଟିବ ଲୋକମାନଙ୍କ ଆସ୍ଥାରେ ବାଧା ଉପୁଜିବ, ତେଣୁ ନିଶ୍ଚିତ ଭାବରେ ଜଲ୍ଦିରୁ ଜଲ୍ଦି ଅତିଶୀଘ୍ର ଦୋଷୀକି ପୁଲିସ ଖୋଜୁ ଏବଂ ଆମର ଯେଉଁ ଅର୍ଥ ଦାନ ବାକ୍ସ ଭିତରେ ଥିଲା ତାକୁ ମଧ୍ୟ ଉଦ୍ଧାର କରୁ ଏବଂ ଏ ଘଟଣା ଯେପରି ପୁନରାବୃତ୍ତି ନ ହୁଏ ସେଥିପ୍ରତି ଧ୍ୟାନ ଦେଉ ଜିଲ୍ଲା ପ୍ରଶାସନ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ସେହିପରି ଆସନ୍ତା 2 ଦିନ ମଧ୍ୟରେ ସାରା ଓଡ଼ିଶାରେ ମୌସୁମୀ ବର୍ଷା ହେବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। June 1ରୁ ବର୍ତ୍ତମାନ ସୁଦ୍ଧା 35% କମ୍ ବୃଷ୍ଟିପାତ ହୋଇଛି। ଗତ 24 ଘଣ୍ଟାରେ ରାୟଗଡ଼ାର କାଶୀପୁରରେ 25 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ଆର୍ ବିଶ୍ୱାସ ସୂଚନା ଦେଇଛନ୍ତି। वो नॉर्थ वेस्ट वे पर अभी है, बट अभी लेवल है उसका लो, थोड़ा लो लेवल में आया है उसका 2.1 से 3.6 तक है। इसके साथ नॉर्थ उड़ीसा का डिस्ट्रिक्ट्स में स्पेशली हमारा केंदुझर, सुंदरगढ़, संबलपुर, देवगढ़, मयूरभंज, बालासोर, केंद्रपरा, ये सब डिस्ट्रिक्ट्स में और
बाकी भी नोंगोल ढेंकाना ये सब डिस्ट्रिक्ट्स में थंडरस्टॉर्म्स विथ रेन सम इंटेंस स्पेल्स ऑफ रेन्स एंड थोड़ा तेज हवाएं भी हो सकता है। थंडरस्टॉर्म एक्टिविटी इस रीजन में ज्यादा होने का संभावना है। 2016 मसीह बरगड़ जिला भेडेन थाना अंचल रूपापाली गांव में होता गणदुष्कर्म और हत्या अभियोग मामल में शुणाणी हो राज्य मानवाधिकार कमिशन एने नोटिस जारी कर पश्चिमांचल डीआईजी और बरगड़ एसपी को 4 सप्ताह मध्य घटनार सविशेष रिपोर्ट देवा मानवाधिकार कमिशन पक्ष निर्देश दिखाई कमिशन निकट में पीड़िता पर गतमास घटना संपर्क में अभियोग कर मुक साक्षी जहाँ को कहुची ता तरफ एक मामला रुजु कर राज्य मानवाधिकार कमिशन पाखे राज्य मानवाधिकार कमिशन यही घटना को अत्यंत गुरुतर सह नहीं संबलपुर पुलिस डीआईजी एवं बरगड़ एसपी को 4 सप्ताह मध्य घटना सविशेष रिपोर्ट देवाई निर्देश जारी कर शिल्पानुष्ठानगुड़िकरे देखा देउथबा जरूरीकालीन परिस्थिति एवं यार मुकाबला नहीं कटक जिलापालंक कॉन्फ्रेंस हॉल रे एक कर्मशाला अनुष्ठित होइजायछि। जिलापालंक अध्यक्षतारे अनुष्ठित एहि बैठकरे अग्निशम विभाग एवं शिल्पानुष्ठानर अधिकारी माने जोगो देई विभिन्न विषयरे आलोचना करथिले। विश्वकप फुटबॉल को नहीं एवं सारा विश्वर नजर रूस उपरे सेपटे काठो जोड़े नदी पठारे चली जबरदस्त फुटबॉल फीवर स्थानीय बस्ती अंचल कुनी कुनी पिला फुटबॉल खेल व्यस्त सकाळे संध्यारे बाली रे जमुची फुटबॉल रो मजा बिना मूल्य रे पिलांकु कोचिंग देउछंती कटक रो दुई जणा पूर्वतन फुटबॉल खेलाळी विश्वकप चली थिबारो पिलांक भितरे देखिबा को मिलिछि नाही नथिबा उत्साह देखिबा विशेष रिपोर्ट पाद दौड़ुछि काठजोड़ी नदी पठा बाली रे धाउची बॉल पछे पछे ना देहरे अच्छी थकापण ना मुहरु लिभुची उत्साह भरा हस एमिति किछि दृश्य देखिबा को मिलुची काठजोड़ी नदी कूल रे नदी कुलिया बस्ती पिलांकु नै चालिछि फुटबॉल खेल पादरे ना जोता अच्छी ना चप्पल खाली पाद सकाळे आ संध्यारे एही नदी पठा बाली रे जमुची फुटबॉल खेल गोल पोस्ट अर्थात पोता होइछि दुई खंड लेखाएं बाउंश ना अच्छी नेट ना बाउंडरी पाई किछि व्यवस्था सीमेंट बैग रे बाली भर्ती करी पिला माने तैयारी करिछंती खेल पड़िया बर्षा दिने नदी रे पानी भरि जाए फल रे खेल बंद बाकी समय रे एठी पिला माने खेलंती बीच फुटबॉल रूस रे फुटबॉल विश्वकप चलिथिबा बेले याकु नै पिलांक भितरे नाही नथिबा उत्साह ब्राजिल और पोर्तुगाल टीम को नहीं पिलांक भितरे रहिछि अधिक क्रेज हमरो जो वर्ल्ड कप चलछि सेतरे ब्राजिल अर्जेंटीना पोर्तुगाल रूसिया जर्मनी सब टीम खेलुछंती मु तांको खेल देखि वाल सिकुछि पास गेम सिकुछि मु एठी सकाळे 6टा रो आसे 8टा रो घर को जाय गाधै पाधै खाइ पीटी रेस्ट ने तावर पाठ पढा पढा उडी करे पुंचे 4टा बळे आसे 4टा रो 6टा खेले पिंधिबा को सबु पिलांको पाखरे नाही जर्सी स्थानीय अंचलर दुई जण पूर्वतन फुटबॉल खेलाड़ी बिना मूल्य रे कोचिंग देउछंती ए पिलांको बालीर महत जणे फुटबॉल खेलाड़ी ही जाने बोली मत देइछंती कोच बाली रे खेलिले शारीरिक शक्ति अनेक मात्रा रे वृद्धि पाए आगो को बस्ती पिला माने फुटबॉल रे बेस ना करिवे बोली आशा रखिछंती कोच बाली रे गोटे जिनस होछि कोन बाली रे बहुत किछि अछि माने निज देह शरीर प्रति अछि दम भी बहुत भल अछि अभी बर्तन बॉल जे अभी एठी हमर 4 मास खेलिबे 4 मास खेलला परे पाइंटी आसी जीवो तापर हम पडिया रे खेलबो मोर आंतरिक इच्छा जे किमिति ओडिसा ओडिसा ओ हमर देश पई ना करंतु पिला माने हम ओडिसा रे बहुत पिला जाय के हम देश ये इंडिया टीम रे भी खेललेनी आ आगु ए पिला को नेकी भी हम ये करछु जे पिला किमिति जाय के आगु उन्नति करंतु मस्ते पिलांकु एई बयसरु आवश्यक प्रशिक्षण सह अन्यान्य सुविधा सुजोग जोगाय दिया गले भविष्यतरे एमाने भलो फुटबॉल खेलाड़ी होई परिबे कटकरु कैमरा पर्सन दुबेन्दु मिश्रंक सह जय महांती न्यूज 18 ओडिया।
19 ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସର ସଜ ବାଜ ଅଗଷ୍ଟ ମାସ ଦ୍ୱିତୀୟ ସପ୍ତାହ ପରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ଦଳ। ବିଜୟ ସମ୍ଭାବନା ଅଧିକ ଥିବା ପ୍ରାର୍ଥୀଙ୍କ ପ୍ରଥମ ତାଲିକା ଘୋଷଣା କରାଯିବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ଖୋଦ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଟିକେଟ୍ ବଣ୍ଟନରେ ଯୁବବର୍ଗଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ନିରଞ୍ଜନ କହିଛନ୍ତି। ସ୍ଥାନୀୟ ଲୋକ ଦଳୀୟ କର୍ମୀଙ୍କ ମତ ଆଧାରରେ ଏହି ପ୍ରାର୍ଥୀ ଚୟନ କରାଯାଇ ସ୍କ୍ରିନିଂ କମିଟିକୁ ଦିଆଯିବ ବୋଲି କହିଛନ୍ତି ପିସିସି ସଭାପତି। winning prospect, new face, young, both boys and girls. ତଳସ୍ତରରୁ ଓପିନିଅନ୍ ଆଣିବୁ ବା ଲୋକଙ୍କ ମାଧ୍ୟମରେ ଆମେ ସାଧାରଣଙ୍କର ମତାମତ କ'ଣ ଜାଣିବୁ ଜାଣିକି ଆମର ଯେଉଁ ଇଲେକ୍ସନ୍ କମିଟି ଅଛି ସେଥିରେ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ହିତାଧିକାରୀଙ୍କୁ ମିଳିଛି କାର୍ଯ୍ୟାଦେଶ, ମାତ୍ର ବ୍ଲକ ଅଫିସରେ ନଥିବାରୁ ମିଳିନାହିଁ ଟଙ୍କା। ଏଣେ କିନ୍ତୁ କାର୍ଯ୍ୟାଦେଶ ପାଇବା ପରେ ଅଧା କାମ ସାରିଦେଲେଣି ହିତାଧିକାରୀ, ମାତ୍ର ଟଙ୍କା ନ ମିଳିବା ନେଇ ଘାରିଛି ଚିନ୍ତା। ଏଣେ ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି ବୌଦ୍ଧ କଣ୍ଟାମାଳ ଖଟଖଟିଆ ପଞ୍ଚାୟତର ହିତାଧିକାରୀ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଠକେଇ, କାର୍ଯ୍ୟାଦେଶ ପରେ ଅଧା କାମ କରିସାରିଲେଣି ହିତାଧିକାରୀ, ମାତ୍ର ଏଯାଏ ଟଙ୍କା ମିଳିନି। ବୌଦ୍ଧ କଣ୍ଟାମାଳ ଖଟଖଟିଆ ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ଠକେଇର ଶିକାର ହୋଇଛନ୍ତି 50 ହିତାଧିକାରୀ। କାର୍ଯ୍ୟାଦେଶ ମିଳିଥିଲେ ବି ବ୍ଲକ ଅଫିସ ନରେଗା ୱେବସାଇଟ୍ରେ ହିତାଧିକାରୀଙ୍କ ନାଁ ନାହିଁ। ଏନେଇ ହିତାଧିକାରୀମାନେ ବ୍ଲକ ଅଫିସ ଘେରାଉ କରିବା ସହ ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଖଟଖଟିଆ ଜିବିରୁ ଆଜ୍ଞା ଆମେ ଗୋରୁ ଗୁହାଲମାନେ ପାଇଥିନୁ, ଆରୁ ସେଟା ୱାର୍କର ଦେଇଯାଇଛୁଁ, ଏଗିଡ଼ି ଦେଲା ବୋଲି ସେଟା ଫଲ୍ସ ୱାର୍କର ବୋଲିଛୁଁ, ଆର୍ ସେଟା ଆମେ ଘରମାନେ କରିଦେଲୁନ, ଆରୁ ବର୍ଷା ଦିନ ହେଲାନ ସେ ଗାଈମାନେ ବଲ୍ଦ ରଖମୁ କେନେ, ଆର୍ ସେଥିଲାଗି ଆମେ ଇନକୁ ଆସିକିରି ଏଇଟା ଜଣଉଛୁଁ। ଇନେ ସେ ତମ ନାଁ ନାଇଁନ କେଁରେ ପଲେଇ ଯାଇଛୁ ବୋଲିଛନ୍। ହଁ ଆଜ୍ଞା, ଏଇଟା ସେ ପାଇଥିନୁ, ସବେ ବିଭିନ୍ନ ପ୍ରକାର ପାଇଥିନୁ ଆଜ୍ଞା। ଖଦଗୁଡ଼ା କିଏ ପାଇଛେ, କିଏ ଛେଲ ଗୁହାଲ ପାଇଥିଲା, ସବେ ଯେତେବେଳେ ଯେତେ ଆସନୁ ବୋଲି ଏଇଠାନେ କିଛି କିଛି ନାଇଁ ନ, ଏଇଠାନେ ତମର ତ ନାଁ ଗାଁ କିଛି ନାଇଁ ନ, ତମ କିଏ କହିଲା ଏଇଟା କ'ଣ ହେଲା ବୋଲିକିରି ସେମାନେ ତ ଆଜ୍ଞା ଏଇଟା କହୁଛନ୍ତି। ଆମେ ସେଥିଲାଗି ଏଇଟା ଟିକେ ତମକୁ ଜଣାବାର ଲାଗି ଆସିଛୁ, ସେଟା ସେଥିରେ ଖର୍ଚ୍ଚା ବର୍ଚ୍ଚା କରିଦେଇ ସାରୁ ନ ଆଜ୍ଞା, ଘର ଦ୍ୱାର ସବୁ ଭାଙ୍ଗି ଦେଇ ସାରୁ, ଗୋଟେ ପଇସାଟା ଆମେ କେଉଁଠାରୁ ପାଇମୁ ଆଜ୍ଞା, ଆମେ ଗରିବ ଦୁଃଖୀ ଲୋକ ସବୁ। କେଉଁ ପରିସ୍ଥିତିରେ ହିତାଧିକାରୀଙ୍କୁ ମିଳିଲା କାର୍ଯ୍ୟାଦେଶ, ଏହା ଅସଲି ନା ନକଲି, ଏଭଳି ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ସେପଟେ ସ୍ଥାନୀୟ ବିଡିଓ କହିଛନ୍ତି ତଦନ୍ତ ପରେ ଆବଶ୍ୟକ ପଦକ୍ଷେପ ନିଆଯିବ। ଏନ୍ଆର୍ଜିଏସ୍ରୁ ପାଇଥିଲୁ ଏଇଟା, ଆମ ଗାଈ ଗୁହାଳ କାମ ଆରମ୍ଭ କରିଦେଇଛୁ, ସର୍ଟ ସିମେଣ୍ଟ ଆଣିକରି, ଆଉ ଆମର ନାଁ ଥିଲା ସବୁ ୱାର୍କର ଦେଇଛ, ଫଲ୍ସ ୱାର୍କର ଦେଇକିରି ଏଇଟା ଡିକ୍ଲେୟାର କରିଦେଇଛନ୍, ଆମର ନାଁ ନେଇନ। ଅଭିଯୋଗ ପାଇଛି, ଅଭିଯୋଗ ଗ୍ରହଣ କରିଛି, ତାକୁ ତଦନ୍ତ କରିବି, କାର୍ଯ୍ୟାଦେଶ ପାଇବାର ତିନି ମାସ ପରେ ବି ହିତାଧିକାରୀଙ୍କୁ ପାଉଣା ମିଳିନି, ଫଳରେ ଅଧାରେ ଅଟକିଛି ଉନ୍ନୟନ କାମ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, News18 ଓଡ଼ିଆ। ସମୟ ସରିଛି, News18 ମହାନଗରକୁ ଏଇଠି ରଖୁଛୁ, ନମସ୍କାର।